ପ୍ରେମ ପରେ ବଢୁଛି ନୃଶଂସତା। ଟ୍ରାଙ୍ଗୁଲା ଲଭ୍ରୁ ଡେଥ୍ ମିଷ୍ଟ୍ରି, ପ୍ରେମକୁ କେନ୍ଦ୍ର କରି ଘଟୁଛି ଅନେକ ଅପରାଧ। ଲଭ୍, ସେକ୍ସ ଓ ଧୋକାକୁ ନେଇ ଗତ କିଛି ମାସ ଧରି ରାଜ୍ୟରେ ଘଟୁଛି ଜଘନ୍ୟ ଅପରାଧ। କେଉଁଠି ପ୍ରେମିକାକୁ ହତ୍ୟା କରାଯାଉଛି ତ ଆଉ କେଉଁଠି ପ୍ରେମିକର ଅଭିଯୋଗ ତାଲିକା ଲମ୍ବା। ବର୍ଷେ ତଳେ ଘଟିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ଆଦିତ୍ୟଙ୍କ ଏକାଧିକ ଝିଅଙ୍କ ସହ ସମ୍ପର୍କ ସାମ୍ନାକୁ ଆସିଥିବା ବେଳେ ତାଙ୍କର ମୃତ୍ୟୁର କାରଣ ତାଙ୍କ ପତ୍ନୀ ବୋଲି ଅଭିଯୋଗ ହୋଇଥିଲା, ହେଲେ ମୃତ୍ୟୁ ଉପରୁ ରହସ୍ୟ ଉଠିପାରିଲା ନାହିଁ। ଗତ ଜାନୁଆରୀ ମାସରେ ଚହଳ ପକାଇଥିଲା ଚର୍ଚ୍ଚିତ ଝରାପୁଲ ହତ୍ୟାକାଣ୍ଡ। ତାଙ୍କ ପୁରୁଷ ବନ୍ଧୁ ତଣ୍ଟି ଚିପି ହତ୍ୟା କରିବା ପରେ ସ୍କୁଟିରେ ନେଇ ଧର୍ମଶାଳା ଅଞ୍ଚଳରେ ଫୋପାଡ଼ି ଦେଇଥିଲେ, ହେଲେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ସେହିପରି ବଲାଙ୍ଗୀରରେ ପ୍ରେମିକର ନାରକୀୟ କାଣ୍ଡ ସମସ୍ତଙ୍କୁ ହତବାକ କରିଥିଲା। ବାହାଘର ପାଇଁ ପ୍ରେମିକା ଅରାଜି ହେବାରୁ ବନ୍ଧୁକ ନେଇ ପ୍ରେମିକା ରହୁଥିବା ଘରେ ଆତଙ୍କ ଖେଳାଇଥିଲା ପ୍ରେମିକ। କିଛିଦିନ ତଳେ ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ଅଞ୍ଚଳରେ ଘଟିଥିବା ପ୍ରିୟଙ୍କା ହତ୍ୟାକାଣ୍ଡ ଘଟଣା ହଇଚଇ ସୃଷ୍ଟି କରିଥିଲା। ପ୍ରିୟଙ୍କାକୁ ଛୁରୀ ମାରି ହତ୍ୟା କରିଥିଲା ପାଗଳପ୍ରେମୀ ଜଗନ୍ନାଥ। ତେବେ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା ମଧ୍ୟରେ ବଢ଼ୁଥିବା ଦୂରତା ଓ ସୋସିଆଲ ମିଡିଆ ଜରିଆରେ ନୂଆ ବନ୍ଧୁତା ସୃଷ୍ଟି ପରେ ଥାର୍ଡ ପର୍ସନ୍ ଏଣ୍ଟ୍ରି ଏହାର କାରଣ ବୋଲି କହିଛନ୍ତି ସମାଜସେବୀ। କରୋନା କାଳରେ ବହୁତ ଲୋକ ଘର ଭିତରେ ରହିଲେ, ଯେତେ ସବୁ ତାଙ୍କର ଫିଜିକାଲ ମେଣ୍ଟାଲ ଆକ୍ଟିଭିଟି ହେଉଥିଲା ସେମାନେ ବାହାରକୁ କାମକୁ ଯାଉଥିଲେ, ଘର ଭିତରେ ବି ସବୁ କାମ କରୁଥିଲେ, ସେଇଟା ବହୁ ପୁରାପୁରି ତାଙ୍କର ରୁଟିନ୍ ଚେଞ୍ଜ ହେଇଗଲା। ଯେଉଁଟା ଏକ ପ୍ରକାରର ଯେଉଁ କାମରେ ଯିବା ଆସିବା ଘର ବାହାରେ ସବୁ ରଖିବା ରୁଟିନ୍ ପୁରା ଚେଞ୍ଜ ହେଇଗଲା। ସେଥିରେ ବହୁତ ମହିଳାମାନେ ଘରେ ଖାଲି ବସିଲେ, ସୋସିଆଲ ମିଡ଼ିଆକୁ ୟୁଜ୍ କରିଲେ, ପୁରୁଷମାନେ ବି ଯେଉଁ କାମଟା ପୁରା 24/7 କରୁଥିଲେ, ଦିନକୁ 12 ଘଣ୍ଟା କରୁଥିଲେ, ସେମାନେ ବି 5 ଘଣ୍ଟା 6 ଘଣ୍ଟା ସପ୍ତାହକୁ 2 ଦିନ 3 ଦିନ ଯିବା ସରକାରୀ, ଆଉ ଯେଉଁମାନେ ବେସରକାରୀ ସଂସ୍ଥାରେ ଅଛନ୍ତି ସେମାନେ ପୁରା ବନ୍ଦ, ଯେଉଁମାନେ ଦୋକାନଦାର ସେମାନେ ପୁରା ଘରେ ରହିଲେ। ତ ଏଇସବୁ ଜିନିଷକୁ ନେଇକି ବହୁତ ବଡ଼ କାରଣ ହେଇପାରେ ଗୋଟେ ମର୍ଡ଼ର୍କୁ ନେଇକି। ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଛି ପାଳଲାଖେମୁଣ୍ଡି SGM ସୌମ୍ୟ ରଞ୍ଜନଙ୍କ ଡେଥ୍ ସସ୍ପେନ୍ସ। DFO ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ପରକୀୟା ପ୍ରୀତି ହିଁ ସୌମ୍ୟଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ଏପରି ସ୍ଥିତିରେ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ଓ ପାରିପାର୍ଶ୍ୱିକ ପ୍ରମାଣ ସବୁ ଦୋଷ ପତ୍ନୀ ବିଦ୍ୟା ଭାରତୀ ଆଡ଼କୁ ଇଙ୍ଗିତ କରୁଛି। ସେହିପରି ଟାଟୁକୁ ନେଇ କଟକର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଥାନାରେ ପହଞ୍ଚିଛି। ଭଲ ପାଉଥିବା ବ୍ୟକ୍ତିଙ୍କୁ ନିଜ ସମ୍ପତ୍ତି ଭାବି ଜୋର ଜବରଦସ୍ତି ଅଧିକାର ସାବ୍ୟସ୍ତ କରିବା ଉତ୍ତମ ମାନସିକତା ନୁହେଁ ବୋଲି କହିଛନ୍ତି ମନସ୍ତତ୍ୱବିତ୍। ଆପଣ ଜଣଙ୍କ ଆଗରେ କର୍ମ ନିଜକୁ ଆପଣ ଭଲ ପାଉଛନ୍ତି ବୋଲି କହିଲେ, ସେ ଯଦି ଆକ୍ସେପ୍ଟ ନ କଲା, ସେ ଯଦି ଅନ୍ଲକିଲି ବା ଲକିଲି ଯାହା କୁହନ୍ତୁ, ସେ ଯଦି ଆକ୍ସେପ୍ଟ ନ କଲା, ତାହେଲେ ଆପଣ କହିବେନି ମୁଁ ଇଏ ନ ପାଇଲେ ମୁଁ ତାକୁ ମର୍ଡ଼ର କରିଦେବି, ତାପରେ ଏସିଡ଼ ଢାଳିଦେବି, ତାକୁ ଆଉ କ'ଣ ପ୍ରକାର ଖରାପ କରିଦେବି, ସେଇଟା ପ୍ରେମ ନୁହଁ। ସେଇଟା ହେଲା ଗୋଟେ ଲାଳସା, ଗୋଟେ ମାନେ କେମିତି ହେଲେ ପ୍ରପର୍ଟି ଆକ୍ୱାୟାର୍ କଲା ଭଳିଆ, ଏ ଜମିଟା ମୋର, ଏ କାର୍ଟା ମୋର, ଏଭଳିଆ ଆପ୍ରୋଚ୍, ଏଇଟା ପ୍ରେମ ନୁହଁ। ଅଧିକାଂଶ ଘଟଣାରେ ତ୍ରିକୋଣୀୟ ପ୍ରେମ କିମ୍ବା ବିବାହ ଯୋଗୁଁ ଧୋକା ଅପରାଧର ମୁଖ୍ୟ କାରଣ ପାଲଟୁଛି। ସଠିକ୍ ବୁଝାମଣା ଭିତରେ ପ୍ରେମ କିମ୍ବା ବିବାହ ସମ୍ପର୍କ ନ ରହିଲେ ଏଭଳି ଘଟଣା ବୃଦ୍ଧି ପାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୀପକ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।